ତମେ ମୋ କଥା ନ ମାନି ତମ ମନ ମାନି କାହିଁକି କରୁଛ? ଦେଖିଲେ ଦୁଇ ଦୁଇଟା ଜୀବନ ନଷ୍ଟ କରିସାରିବା ପରେ ତମେ କ'ଣ ଭାବିଥିଲ? ମୋ ପରିବାରରେ ହସ ଖୁସିରେ ରହି ସମସ୍ତଙ୍କ ସ୍ନେହ ପ୍ରେମ ଭଲ ପାଇବା ପାଇବାକୁ ଚାହୁଁଥିଲ ନା ତମେ? ବହୁତ ଭଲ ହେଲା, ଆଜି ତମର ସବୁ ଆଶା ମାଟିରେ ମିଶି ଦୋଳି ସାଥେ। ତମେ ଏ ପଇସା ଚାହୁଁଥିଲ ନା? ରଖାଗୋ, ତିତ୍ଲି ଆଜି ସନ୍ଧ୍ୟା 7:30।